नमस्कार सांग मैंने आज देखा लंका पोड़ी रावण बध पार्ट 2 चलतु। अच्छी अच्छी
ଆସ୍ତେ ହେଇସାରିଲାଣି। ଏଇଟା ଲାଷ୍ଟ ବୋଧେ।
হ্যাঁ ଆମେ କିଏ ନଥିଲେ ସେ ମନେ ଝୁଁକି ଆସିକି ସବୁ କାମ ଧନ୍ଦା କରିକି ଯାଉଛି ଛାତ ଉପରେ ହେଇଛି କି ଯାଇକି ସେ ତାର ଚଲେଇଛି ଯାହା କଥା କରୁଛି ଆମେ ଏମିତି ମୁତିଆ ଗଲୁ ଥିରିକିରି ପଳେଇ ଆସିଲା କାଟିଦେବନି
ତମେ ଆସ ଧର।